ଶୀଘ୍ର ଇ-କମର୍ସ ଏବଂ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ପ୍ରବେଶ କରିପାରେ ଅଦାନୀ ଗ୍ରୁପ୍। ସୂଚନା ଅନୁସାରେ ଅଦାନୀ ଗ୍ରୁପ୍ ପକ୍ଷରୁ ଦେଶରେ ପବ୍ଲିକ୍ ଡିଜିଟାଲ ପେମେଣ୍ଟ ନେଟୱର୍କ ଲାଇସେନ୍ସ ପାଇଁ ଆବେଦନ କରାଯାଇଥିବା ବେଳେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ପାଇଁ ମଧ୍ୟ ଆବେଦନ ହୋଇଛି। ଏଥିସହ ପୂର୍ବରୁ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ ପାଇଁ ଯେଉଁ ଘୋଷଣା କରାଯାଇଥିଲା ସେ ନେଇ ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି। ଏଥିସହ ଅଦାନୀ ଗ୍ରୁପ୍ ଅନ୍ଲାଇନ୍ ସପିଂ ପାଇଁ ସରକାରୀ ସଂସ୍ଥା ଓପନ୍ ନେଟୱର୍କ ଫର୍ ଡିଜିଟାଲ କମର୍ସ ସହ ଆଲୋଚନା କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଓଏନ୍ଡିସି ନେଟୱର୍କ ଜରିଆରେ କମ୍ପାନୀଗୁଡ଼ିକୁ ନିଜର ଖର୍ଚ୍ଚରେ ପେମେଣ୍ଟ ପ୍ଲାଟଫର୍ମ କିମ୍ବା ଇ କମର୍ସ ପ୍ଲାଟଫର୍ମ କରିବାକୁ ପଡ଼ିବ ନାହିଁ। ଯଦି ଏହି ଡିଲ୍ ଚୂଡ଼ାନ୍ତ ହେବ ତେବେ ଅଦାନୀ ଗ୍ରୁପ୍ର ଉପଭୋକ୍ତା ଆପ୍ ଅଦାନୀ ୱାନ୍ରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ, ଯାହାକି 2022 ମସିହାରେ ଲଞ୍ଚ ହୋଇଥିଲା। ରିପୋର୍ଟ ଅନୁସାରେ କମ୍ପାନୀର ଇ କମର୍ସ ଏବଂ ପେମେଣ୍ଟ ଅଫରିଂ ପ୍ରଥମେ ଏହାର ଗ୍ୟାସ୍, ଇଲେକ୍ଟ୍ରିସିଟି, ଉପଭୋକ୍ତା ଏବଂ ଏହାର ବିମାନବନ୍ଦରରେ ବିମାନ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। ଏଥିରେ ବିଲ୍ ପେମେଣ୍ଟ କଲେ ଉପଭୋକ୍ତା ଲୟାଲିଟି ପଏଣ୍ଟ ପାଇବା ସହିତ ଡ୍ୟୁଟି ଫ୍ରି ସପିଂ କରିପାରିବେ। ଏହାଦ୍ୱାରା ଅନ୍ଲାଇନ୍ ସପିଂ ମଧ୍ୟ କରିହେବ। ଅଦାନୀ ଗ୍ରୁପ୍ ଆଇସିସିଆଇ ବ୍ୟାଙ୍କ ସହ ମିଳିତ ଭାବେ ଏକ କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ କରିବାକୁ ଯାଉଛି। ଆସନ୍ତା କିଛି ମାସ ମଧ୍ୟରେ ଏହା ଉପଲବ୍ଧ ହୋଇପାରେ। ଏହାକୁ ଏୟାରପୋର୍ଟ ଲାଉଞ୍ଜ, ଇଲେକ୍ଟ୍ରିସିଟି ଏବଂ ଗ୍ୟାସ୍ ସର୍ଭିସ୍ ପାଇଁ ବ୍ୟବହାର କରିହେବ। ଅଦାନୀ ୱାନ୍ ଆପ୍ ଜରିଆରେ ମଧ୍ୟ ଡିଜିଟାଲ ସର୍ଭିସ୍ ଆରମ୍ଭ କରିବାକୁ ଯାଉଛି। ଅଦାନୀ ୱାନ୍ ଆପ୍ ଉପଭୋକ୍ତା ଆଧାରିତ ସୁପର ଆପ୍ ହୋଇଥିବା ବେଳେ ଏହାକୁ ଇ କମର୍ସକୁ ସମ୍ପ୍ରସାରିତ କରିପାରେ ଅଦାନୀ ଗ୍ରୁପ୍। ପ୍ରାଥମିକ ଭାବେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏନର୍ଜି ବ୍ୟବସାୟରେ ଥିବା ଅଦାନୀ ଗ୍ରୁପ୍ ପାଖରେ ଉପଭୋକ୍ତାଙ୍କ ନିକଟରେ ଉପସ୍ଥିତି ସୀମିତ ରହିଛି, ତେଣୁ ନିଜର ବ୍ୟବସାୟର ସମ୍ପ୍ରସାରଣ ସହ ଗ୍ରାହକଙ୍କ ନିକଟରେ ପହଞ୍ଚିବା ଲାଗି କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।